କୋଭିଡ କଟକଣା କୁ ସରକାରଙ୍କ ଗାଇଡଲାଇନ୍ ସତ୍ତ୍ୱେ ଚାଲିଛି ଜାନି ଯାତ୍ରା। ଶହଶହ ଲୋକେ ଏକାଠି ହୋଇ ନିୟମର ଉଲ୍ଲଂଘନ କରିବାରେ ଲାଗିଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କଚାମାଲ ଗାଁରେ ଚାଲିଛି ଗଣପର୍ବ ବାଲିଯାତ୍ରା। ଶହଶହ ଲୋକେ ରୁଣ୍ଠ ହୋଇ ନାଚ ଗୀତରେ ଆସର ଜମାଇଛନ୍ତି। ପାରମ୍ପରିକ ନାଚ ଗୀତରେ ମସଗୁଲ ଥିଲେ ସମସ୍ତେ। କାହାରି ମୁହଁରେ ମାସ୍କ ନଥିଲା କି ନଥିଲା ସାମାଜିକ ଦୂରତା। ତେବେ ଏତେ ସଂଖ୍ୟକ ଲୋକେ ଜମା ହେବା ପ୍ରଶାସନ କେମିତି ଜାଣିପାରିଲା ନାହିଁ ତା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏହି ଭିଡିଓଟି ଭାଇରାଲ ହେବା ପରେ କୋଡିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, କୋଡିଙ୍ଗା ଥାନା ଅଧିକାରୀ ସରିତା ମହାପାତ୍ର ଗାଁରେ ପହଞ୍ଚିଥିଲେ। ନିୟମକୁ ଉଲ୍ଲଂଘନ କରିଥିବାରୁ ଯାତ୍ରା କମିଟିଠାରୁ 10,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏ ବାବଦରେ ଆଲୋଚନା କରିବା ସୁମିତ ଘଟ ଆମ ନବରଙ୍ଗପୁର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ତେବେ ସୁମିତ, ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ କୋଭିଡ କଟକଣାକୁ ଏଠାରେ ବିଲକୁଲ ବି ଖାତିର କରାଯାଉନି, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଜାନି ଯାତ୍ରାକୁ ମନା କରାଯାଇଛି, କଟକଣା ଲାଗିଛି, ପୁରା ରାଜ୍ୟ ତମାମ ବର୍ତ୍ତମାନ ଲକଡାଉନ ଜାରି ରହିଛି, ଏହାରି ମଧ୍ୟରେ ଏତେ ଲୋକ ସମାଗମ ହେବା ଆଉ ପ୍ରଶାସନ ଜାଣିପାରିବନି, ଇଏ କେମିତି ସମ୍ଭବ? ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଇଛି ପ୍ରଶାସନ ପକ୍ଷରୁ? ଦେଖନ୍ତୁ ନିବେଦିତା, ଯଦି ଏଇ ଘଟଣା ବିଷୟରେ ଯଦି ଆମେ କହିବା, ଗତକାଲି ଯୋଉ ଭିଡିଓଟି ପୁରା ଭାଇରାଲ ହେଇଥିଲା, ଯୋଉ କୋଭିଡ ନିୟମକୁ ଯୋଉ ଉଲ୍ଲଂଘନ କରିକି କୋଭିଡ ନିୟମକୁ କିଛି ଗ୍ରାମବାସୀ ମାନି ନଥିଲେ ଏବଂ ସେଠାରେ ବାଲିଯାତ୍ରା ଯୋଉ କରିଥିଲେ, ଏ ନିୟମଟି ପୁରାପୁରି ସେମାନଙ୍କ ମୁହଁରେ ମାସ୍କ ନଥିଲା କି ସାମାଜିକ ଦୂରତା ନଥିଲା, ସେମାନେ ଆଦିବାସୀ ଗୀତରେ ପୁରା ମସଗୁଲ ହେଇ ପଡ଼ିଥିଲେ। ଏଭଳି ପରିସ୍ଥିତିରେ ଯୋଉ ଭିଡିଓଟି ଭାଇରାଲ ହେଇଥିଲା, ଭାଇରାଲ ହେବା ପରେ ଯୋଉ କଡେଙ୍ଗା ତହସିଲଦାର ଥିଲେ ଏବଂ ଯୋଉ କଡେଙ୍ଗା ଥାନା ଅଧିକାରୀ ଥିଲେ, ସେମାନେ ପହଞ୍ଚିକି ଯୋଉ କମିଟି ଥିଲା ତାଙ୍କର, ଯୋଉ ବାଲିଯାତ୍ରା କମିଟି, ତାଙ୍କଠାରୁ 10,000 ଟଙ୍କା ଜରିମାନା ଆଦାୟ କରିଥିଲେ। ଆଉ ଏଇ ଯୋଉ ଭିଡିଓ ଭାଇରାଲରେ ପୁରାପୁରି ଯଦି କହିବା, ଭିଡିଓର ଭାଇରାଲ ବିଷୟ ଯଦି କହିବା, ଏଇଭଳିଆ ଘଟଣା ବି ବିଗତ ଦିନରେ ଗୋଟେ ସାମ୍ନାକୁ ଆସିଥିଲା। ଗୋଟେ ଯଜ୍ଞ ଯୋଉ କରାଯାଇଥିଲା, ଅଲେଖ ମହିବାର ଗୋଟେ ଯଜ୍ଞ କରାଯାଇଥିଲା, ସେଠି ମଧ୍ୟ କୋଭିଡ ନିୟମକୁ ପୁରାପୁରି ଉଲ୍ଲଂଘନ କରାଯାଇଥିଲା। ନିହାତି ସୁମିତ, ସୁମିତ 10,000 ଟଙ୍କା ଜରିମାନା ଆଦାୟ କରାଯାଇଛି ତା ତ ଠିକ ଅଛି, କିନ୍ତୁ ଆପଣ ଯୋଉ ଭିଜୁଆଲ ପଠାଇଛନ୍ତି, ଯୋଉ ଭିଡିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଏ ଚିତ୍ର ଦେଖିଲେ ଲାଗୁନି ଯେ ଏଠାରେ କୋଭିଡକୁ ନିମନ୍ତ୍ରଣ କରାଯାଉଛି? ସାମାଜିକ ଦୂରତା ଯେମିତି ଆପଣ କହୁଥିଲେ, ମାସ୍କ ତ କାମ ମୁହଁରେ ନାହିଁ, ଯେତେବେଳେ ସାମାଜିକ ଦୂରତା କଥା କୁହାଯାଉଛି, ଏଠାରେ ଲାଗି ଲାଗି ମିଳିମିଶି ଡ୍ୟାନ୍ସ କରୁଛନ୍ତି, ତେବେ ବଡ଼ କଥା ହେଉଛି 10,000 ଟଙ୍କା ବଡ଼ କଥା ନୁହେଁ, କିନ୍ତୁ ଲୋକଙ୍କୁ କେମିତି ସଚେତନ କରାଯିବ? କାହିଁକିନା ନବରଙ୍ଗପୁର ଅଞ୍ଚଳରେ ଏମିତି ବି କିଛି ଲୋକ ରହିଛନ୍ତି ଯେ, ବିଶେଷ କରି ଯେମିତି ଆପଣ ଜାଣିଥିବେ, ଗ୍ରାମାଞ୍ଚଳରେ ଲୋକେ ସଚେତନ ହେଇପାରୁନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଗ୍ରାମାଞ୍ଚଳ ମୁହାଁ ହେଇଛି କରୋନା। ପ୍ରଶାସନର ଦାୟିତ୍ୱ କ'ଣ? ପ୍ରଶାସନ କିଛି ବୁଝାସୁଝା କରିଛି ନା କେବଳ ଫାଇନ୍ କାଟିଦେଇ କାମ ସାରିଦେଇଛି? ନିବେଦିତା, ଯଦି ଆମେ କହିବା, ଦ୍ୱିତୀୟ ଲହର ଯୋଉ ଚାଲିଛି କୋଭିଡ୍ ର, ମାନେ କରୋନାର ଯୋଉ ଦ୍ୱିତୀୟ ଲହର ଚାଲିଛି, ଏଭଳି ପରିସ୍ଥିତିରେ ନବରଙ୍ଗପୁର ଯଦି ଆମେ କହିବା, ବହୁତ ସାଂଘାତିକ ପରିସ୍ଥିତି ଦେଇ ଗତି କରୁଛି, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢିବାର ଲାଗିଛି। ଏଭଳି ପରିସ୍ଥିତିରେ ଯୋଉ ସାମ୍ନାକୁ ଆସିଛି ଏଇ ଯୋଉ ଭିଡିଓଟି ଯୋଉ ଭାଇରାଲ ହେଇଛି, ବାଲିଯାତ୍ରା କରୁଛନ୍ତି, ବାଲିଯାତ୍ରା କରିକି ସାମାଜିକ ଦୂରତା ମାନିନାହାନ୍ତି, ମାସ୍କ ମଧ୍ୟ ପିନ୍ଧିନାହାନ୍ତି, ସେଠି ଯୋଉ ଏଇ ଘଟଣା ଦେଖିଲା ପରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଠି ପ୍ରଶାସନ କ'ଣ କରୁଥିଲା ଏବଂ ପ୍ରଶାସନ କେମିତି ଜାଣିପାରିନଥିଲା ଏତେ ବଡ଼ ଯୋଉ ବାଲିଯାତ୍ରା ହଉଥିଲା, ହଜାର ହଜାର ଲୋକଙ୍କର ସମାଗମ ସେଠି ହେଇଥିଲା, କିନ୍ତୁ ପ୍ରଶାସନ ଜାଣିପାରିନଥିଲା, ତା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ସୁମିତ ଘଣ୍ଟ, ଆମ ନବରଙ୍ଗପୁର ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ଯାହା ସେ କହୁଥିଲେ ଯେ ପ୍ରଶାସନ ଯୋଉ କଟକଣା ଲଗାଇଛି କୋଟନା କୋଠି, ଏ ଚିତ୍ର ସାମ୍ନାକୁ ଆସୁଛି ନବରଙ୍ଗପୁର ଯେ କିଭଳି ଭାବେ ଏଠି ବାଲିଯାତ୍ରା ସେଲିବ୍ରେସନ କରାଯାଉଛି ବିନା ମାସ୍କରେ, ବିନା ସାମାଜିକ ଦୂରତାରେ, ଯେଉଁଥିପାଇଁ ପ୍ରଶାସନ 10,000 ଟଙ୍କାର ଫାଇନ୍ କାଟିଛି।